ଆଜି ମହାପ୍ରଭୁଙ୍କର ସୁନାବେଶ ଯୋଗୁଁ ଆଜି ଲୋକଙ୍କର ଜନସମାଗମ ବହୁତ ଭିଡ଼ ଆଜ୍ଞା। ଧାର୍ମିକ ସ୍ଥଳୀରେ ମହାପ୍ରଭୁ ଭକ୍ତମାନେ ବହୁତ ରୁଣ୍ଡ ହୋଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଏଠି ଭିଡ଼ ରହିଲା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏଠି ଆମେ ଯୋଡ଼ିଏ ବାଜିଏ ଯେତେ ବି ଗୋଟେ ଆଜ୍ଞା ଓଡ଼ିଶା ପୋଲିସ ଯୋଡ଼ିଏ ଦୁଇଜଣ ନୀତି ଆଜ୍ଞା ଚାଲିଥିଲା ଆଜ୍ଞା, ଖଇକରା ନୀତି ଚାଲିଥିଲା ଆଜ୍ଞା, ନୀତି ପରେ ଦୁଆର ପିଟିଲା ଆଜ୍ଞା। ଏଠି ଭକ୍ତମାନେ ରୁଣ୍ଡ ହେଇଗଲେ, ରୁଣ୍ଡ ହେଇଗଲା ପରେ ଆମକୁ ଠେଲାପେଲା କରିକିରି ଆଜ୍ଞା ଚାଲିଗଲେ। ପୋଲିସ ଆଜ୍ଞା କାହାନ୍ତି, ଆମେ ଦୁଇ ଜଣ ପୋଲିସ ଆଜ୍ଞା, ଜଣେ ଓଡ଼ିଶା ପୋଲିସ ଜଣେ ଜେଟିପି, ଆଉ ସମ୍ମୁଖରେ କେହି ନାହାନ୍ତି ଆଜ୍ଞା। ଆମେ ଦୁଇ ଜଣ ଯେତିକି ପାରିଲୁ ଲୋକ ତା'ପରେ ଚଢ଼ା ଚଢ଼େଇକି ତାକୁ ଆଜ୍ଞା ଆମେ ଉଠେଇ ପକେଇକିରି ଆଗେ ଛାଡ଼ିଛୁ ଆଜ୍ଞା। ଭାବୁନାହାନ୍ତି ଆଜ୍ଞା, ପୋଲିସ କେହି ଖାଲି କହୁଛି ଏପଟେ କାହିଁ ଛାଡ଼ୁଛନ୍ତି, କିନ୍ତୁ ଏହାର ବିବରଣୀ ଗୋଟେ ପୋଲିସ କେଉଁଠି ଏଠି ଠିଆ କରିବା, ଗୋଟେ ପୋଲିସ ଠିଆ କରିବା ତା ବି ନାହିଁ। ଆମେ ଦୁଇ ଜଣ ତିନି ଜଣ ପୋଲିସ ଆଜ୍ଞା, କେତେ ସମୟ କରିବୁ, ବାଟ ହଜାର ଲୋକ ତିନିଟା ପୋଲିସ ଆଜ୍ଞା କ'ଣ କରିପାରିବୁ ଆଜ୍ଞା। କ'ଣ ହେଇଥାନ୍ତା ଆଜ୍ଞା, ଆମେ ତ ମରିଥାନ୍ତୁ ଆଜ୍ଞା, ଆଉ ଆମ ଉପରେ ଲୋକ ଚଢ଼ି ଯାଇଥାନ୍ତା ଆଜ୍ଞା, ବାରଗଟା ଆମ ଉପରେ ପକେଇଦେଲେ ଆମେ ମରିଯାଇଥାନ୍ତୁ ଆଜ୍ଞା। ଆଉ ବାରଗଟା ରୋକିବୁ ନା ଲୋକକୁ ରୋକିବୁ ଆଜ୍ଞା।